जय जगन्नाथ नमस्कार गुड मॉर्निंग केमिति समस्ते आम सब भल अच्छु डाडी जी कौन कहो डाडी आज कौन कहो आज टुडेज नवमी माँ का नवमी उत्सव आणु दीर्घ दिन महिषासुर सहित संग्राम करी दुर्दश युद्ध करी शेषे माँ को विजय होती महिषासुर बध होती आज विजय उत्सव पालन करा से खुशी से नवमी उत्सव पालन करा जाए आम जाऊे से नवमी उत्सव को आम घर पाखे ठाकुर अच्छा ठाकुरानी अच्छा कालिका मंगला शीतला अच्छा आठ आम पुष्पाजलि दवा आसवा सब वर्ष आम जाऊ गाँ को सब वर्ष शाशु था बेले भी जाऊल आम तो आज समस्त जाऊ समस्त जाऊ डाडी जा पीसी आस बस थकिए थका बाहर थकीगले जा आओ एठू सीमा कुनमुन रेड्डी पूरा दीटा गाड़ी जामर है आम पीस आज बहुत दिन पर जापुर के बापुर बेस जा पिता बापर को तो मन खुश ना करे पैसा कितने खुश कर फलमूल हाँ चलो से देखा हाब आम आगे बाहरी गलु आम एलु गाँ को जड़ेश्वर पश्चिम बाड़ आगे चलती पतिदेव आर साहब देखिया दिवर मुह दिवर देखिया मोड़े देखिया पचर आस डाडी जुपेसी जगासिलु मुनमुन बापू बापू ना अच्छी ना देखा ना अपना कहीं बापू अच्छी ना अच्छी घर भर ना तुमको विश्वास अभी गाड़ी में डालेंगे तेल और फिर चलेंगे हम जलेश्वर एडी कौन पे काका सुनो गाड़ी गोटे के सुंदर मेढ़टे देखु भितर को तो जाहबन सेपटे थी बट यहाँ बहुत सुंदर फ्रुट्स नहीं आसल पान भी नहीं आसला काका जाऊ पलू डायरेक्ट जलेश्वर अध किलो दियो बुढ़ा बुढ़ा दबन बुढ़ा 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 नहीं तो दाब नपिले हबनि ना भल लागले न लागले कोन आकी आकी आनि छ मते ए कपरेट छ आकी राखो आ आ उले पाथी बुआ डाबो ना ए मोर चले तुमानी खाली कोटा मस्त होई छ पूरा मस्त खाली कलरटा मस्त त ए मु खाइबे जोंतर नाली जीव नाली
ଏଇଟା କୋଉ ଜାଗା ଭାଇ? ମାନେ ରାଜଘାଟ ତ? ଏଇଟା ରାଜଘାଟ ହେଲା ଆମର ଏଇ ଯୋଉ ଏସ୍କ୍ରସ୍ ନୀଳିଆ କଲର୍ର ନୀଳ କଲର୍ ଏସ୍କ୍ରସ୍ ଗୋଟେ ଆସିଲାନି ଶାଶୁ ଥିଲେ ଟିଚର ଏଠିକାର ମାନେ ଫେମସ ହଉଛି ଆମର ବମ୍ ବମ୍ ମାନେ କଣ ଜାଣିଛ ନା ବମ୍ ମାନେ ବମ୍ ନେ ବମ୍ ମାନେ ଆଳୁଚପଟାକୁ ବମ୍ କୁହନ୍ତି ମେଡିସିନ ସାଙ୍ଗରେ ନେଇକି ଆସିଛୁ ମୋ ଶ୍ୱଶୁର ବହୁତ ବଡ ଫ୍ୟାମିଲି ଗାଡି ଗଲେ ଦେଖିବି କେତେ ବୋହୁ କେତେ ଶ୍ୱଶୁର କେତେ ମୋର ସବୁ ଝିଆରୀ ପୁତ୍ର କେତେ ହେଇଛି ଦେଖିବେ ଖାଲି ଟିକେ ମାନେ ଖାଲି ଗୋଡ଼ତଳେ ପଡିଯିବେ ଆଉ ସବୁ କେତେ ବୋହୁ ମାନେ ଆସିଥିବେ ଆଉ କେତେ ମୋ ଯା କେତେ ମାନେ ଅଛନ୍ତି ସବୁ ବଡ ହସରେ ଅଛନ୍ତି ସବୁ ବହି ଦେଖିବା ଆଜି ବାଟ ପାଉନଥିଲେ ଚାଲିକି ଆଜ୍ଞା ପଶ୍ଚିମ ରାସ୍ତା କଡ଼େ ପଶ୍ଚିମ ଆଡକୁ ସଜା ସଜା ମାନେ କଣ କି ଜାଣିବ ସଜା ମାନେ କଣ ସଜା ନା ସିଧା ସଜା ମାନେ ତ ଲାଙ୍ଗୁଏଜ ପୁରା ଚେଞ୍ଜ ଭାଷା ଚେଞ୍ଜ ସବୁ ଏପଟେ ଚେଞ୍ଜ ମୁଁ ଶାଶୁ ଧନ୍ୟବାଦ କହିବାକୁ ହବ ଯେ ଭଦ୍ରକୁ ଆସିକି ଚଳିକି ଗଲେ ଯାହାଫଳରେ ଆମେ ଏଠି ଏତେ ଭଲରେ ଅଛୁ କେବଳ ଶାଶୁଙ୍କ ପାଇଁ କିନ୍ତୁ ଯାହା ବୁଦ୍ଧି କରିକି ଯାଇକି ବାଲେଶ୍ୱର କିଣିକି ତା ରହିଥିଲେ ବୋଲି ଆମେ ଏତେ ଷ୍ଟାଇଲ ମାରିକି ତ ଏଠି ବଡ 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 କଥା କହୁଛୁ ବଡ ଭାଷଣ ମାରୁଛୁ ନା କଣ ପହଞ୍ଚି ଗଲୁ ଆମେ ଏପଟେ ଆମର ଏଇଟା ହଉଛି ଆମର ପଶ୍ଚିମବାଟ ଆଗକୁ ଗଲେ ହାଟ ଏଇପଟେ ଆମ ଘର ଚପଲଟା ପିନ୍ଧିକି ଆସିଛୁ ଆସ କି ସବୁ ଗାଁରେ ଏଇଟା ହିଁ ଗୋଟେ ବେନିଫିଟ ମାନେ ଏଇଟା ଗୋଟେ ବହୁତ ବଢିଆ ଭ୍ୟୁ ସବୁବେଳେ ଦେଖିବା ପାଇଁ ମିଳେ ପୁରା ଗ୍ରୀନ ଗ୍ରୀନ ସ୍ପେଶାଲି ଏଇ ମନ୍ଥରେ ସବୁବେଳେ ଗ୍ରୀନ ବହୁତ ସୁନ୍ଦର ଦେଖାଯାଏ ଘରଟା ଅଳ୍ପ ଖୋଲିଲେ ନା ନାନୀ ନଡ଼ିଆ ଲଡ଼ୁ କଷାଲେ ନା କଣ ଲଡ଼ୁ ହେଇଛି ଆଜି ଗୁରୁବାର ଭାଜିଥିଲ ନା ଦେଢ଼ଟା ହେଇଗଲା ଯାଉ ବାବା ହଇ ମିଠି କରିକି ରଖିଛି ମୁଁ ଏକଲା ହଇରାଣ ହେମି ଏତେ ଗୋରୁ କାମ ସାରିକି ଗାଧେଇକି ଆଇମି ଖାଇଛି ନା ଖାଇନ କିଛି ଉପାସ ପୁରା ଅଛି ନା ପୁରା ଉପାସ କାଲି ବି ସେ ଦିନ ସାରା ରାତି ସାରା ଉପାସ ଗୋରୁ ରଖିଛ କି ମୋ ବଡ ନନାଙ୍କର ମାନେ ପାଣିଗ୍ରାହୀ ଫ୍ୟାମିଲିର ବଡ ବୋହୁ ଆଉ ଇଏ ହଉଛନ୍ତି ମୋର ମୋ ଭାଇ ମୋ ବନ୍ଧୁ ମୋ ସାଙ୍ଗ ମୋର ସବୁ ସ୍ତୁପିକା ଆଉ ତାର ମାନେ ନିଜର ପର୍ସନାଲ ୱାଇଫ୍ ଆଉ ଇଏ ହଉଛି କୁଇନ୍ ଇଏ ହଉଛି ସ୍ତୁପିକାର ଝିଅ ଆଉ ଇଏ ହଉଛି ମୋ ବୁଢ଼ୀ ନାନୀ ଇଏ ମୋତେ ବହୁତ ଛୁଆବେଳେ ବହୁତ କାଖେଇଛନ୍ତି ଆଉ ବହୁତ ନାଉ କରିଛନ୍ତି
ଆଉ ବୁନାନୀ ଆଉ ଇଏ ହଉଛନ୍ତି କକା। ଏ ଆମ ଥୁପିକାର ହିରୋଇନ, ଥୁପିକା ହିରୋ ମୋ ଫିଲ୍ମର, ଆଉ ଇଏ ହଉଛନ୍ତି ହିରୋଇନ। ପୁତୁରା ମୋର ଆସୁଛି, କେତେ ବଡ ବଡ ହେଇଗଲେଣି, ତାମାନେ ମୁଁ କେତେ ତମଠୁ ଡିଷ୍ଟାନ୍ସରେ ଅଛି ହେ। ଏଠି ଆସିକି ମସ୍ତି କରିବା ପାଇଁ ଗୋଟେ ବହୁତ ମଜା ଲାଗେ, ଗୋଟେ ଆନ୍ତରିକତା ଏଠି ଥାଏ ସମସ୍ତଙ୍କ ସମସ୍ତଙ୍କ ଭିତରେ, ଯିଏ ଯୋଉଠି ଥାନ୍ତି ସେ ଠିକ ଦୁର୍ଗା ପୂଜା ହେଲେ ନିଶ୍ଚୟ ଆସନ୍ତି। ମା ଆଇଲୁ ଝିଆରି, ମୋର ବହୁତ ଗରମ ହଉଛି, ଗରମ ଚାଲ। କଣ ସେ ଗୀତଟା, ଆ ଜହ୍ନମାମୁ ସରୋଜ, ସେ ଗୀତଟା କୁନମୁନ୍ର ପୁରା ଇଏ ଘୋଷି ପକେଇଛି ନା, ଭଲ କରୁଛି ଭଲ କରୁଛି ନା। ଆମର ଇଏ ହଉଛି କାଳିଆନା ପୁଅର ବୋଉ, ନୂଆ ବୋଉ, ଆଉ ଇଏ ହଉଛି ଆମ ଘରକୁ ମାନେ ନୂଆ କରିକି କେତେ ଦିନ ହବ, ତଥାପି ଗୋଟେ ମାସ ଖଣ୍ଡେ ହବ ନା, ଛଅ ମାସ ଖଣ୍ଡେ ହବ ଆମ ଘରକୁ ଆସିଛି ଇଏ ବୋଉ ହେଇକି। ଆଗକୁ ଆହୁରି ସିଏ ମାନେ ମଜା ମସ୍ତି କରିବ ନା କଣ। ଚାଲ, ଇଏ ହଉଛି ହିରୋ ଆଉ ଇଏ ହେଲା ହିରୋଇନ। ସେ କୁନମୁନର ବହୁତ ବଡ ଫ୍ୟାନ, ସେ ବୋଉ ସବୁବେଳେ ଦେଖିବ ସେ ଗୀତଟାକୁ, ହେଲେ ତୋର ଗୀତଟା ଭଜନଟା ତୋର ଖାଲି ଭଜନ ନୁହେଁ, ତୋର ସବୁ ତ ଚାଲ ମାଛ ହାଟ ଯିବା, ଚାଲ ହାତୀ କରିବା, ଘୋଡ଼ା କରିବା, ସବୁ ଦେଖା ସେ ଯାହା କରୁଛନ୍ତି ସେମାନେ ନାନୁ ଟାଟା ନାନୁ ବନ୍ଦ ହେଇଗଲାଣି, ଏବେ ସରିଲା ଆମର ପୂଜା। ତ ଏବେ ସରିଲା ପୂଜା ଆମର, ପୂଜା ସରିଗଲା, ସବୁ ସରିଲା, ବର୍ଷା ପ୍ରବଳ ହେଇଗଲା, ପ୍ରବଳ କାଦ ହେଇଛି, ସମସ୍ତେ କିଛି ଖାଇନାହାନ୍ତି ପୁରା, ତ ବହୁତ ଜୋର ବର୍ଷା ହେଇଛି, ଏପଟକୁ ପ୍ରବଳ କାଦ କାଦ, ଛୁଆମାନେ ଚାଲିକି ଚାଲୁଛନ୍ତି। ଏବେ ଯାଇକି ଟିକେ ବଡ଼ବାପାଙ୍କୁ ଯିବା, ତାଙ୍କୁ ଦେଖା କରିକି ବାହାରିକି ବ୍ୟାକ୍ ଟୁ ବାଲେଶ୍ୱର। ହଁ ନା ଡାଡ଼ି, ଡାଡ଼ି ବେଙ୍ଗଲ ଯିବ, ଆଜି ଛୁଟି ମିଳିଲାନି, ସେ ଛୁଟିରେ ଆଜି ପୂଜାରେ ଏତେ ବାଟ ସେ ବ୍ୟାଗ ଫେଗ ନେଇ ଆସିକି କାମ କରୁଛି। ଇଏ ହଉଛନ୍ତି ଆମର ସୁନ୍ଦରୀ ଭାଉଜ, ଏ ଯୋଉ ନନା ଆସିଥିଲେ କାବୁଲ ନନା, ଇଏ ହଉଛନ୍ତି ତାଙ୍କର ନିଜ ସ୍ତ୍ରୀ, ଆଉ ଇଏ ହଉଛି ଆମର କ୍ୟୁଟ ଝିଅ। ଆହା କି ସୁନ୍ଦର,
ପିପଲ ନଦେଲେ ଖଜୁରୀ ପଡ଼ିବ ଆଉ ନୁଗା ଆଣିବି ଡାଡି ଜୋତାଟା ଖୋଲିକି ଆସ ମାନେ ଆମ ଫ୍ୟାମିଲିରେ ବଡ ଲୋକ ଇଏ ହବଠୁ ବୟସ୍କ ଲୋକ ବଡ଼ାପା କେତେ ଏଜ୍ ହେଲାଣି ବଡ଼ା ତୁମକୁ ଚଉରାଅଶୀ ନା ଚଉରାନବେ ଖାଲି ତ ଗେମ୍ ଆଉ ଖାଲି ଗେମ୍ ଇଏ ହଉଛି ନଚିକେତା ମୋ ପୁତ୍ରା ଇଏ ଗୋଟେ ଇଏ ଆଉ ଗୋଟେ ପୁତ୍ରା ମୋର ଇଏ ମୋର ତିନି ନମ୍ବର ନାନୀ ମିଟୁ ନାନୀ ଅତି ପ୍ରିୟର ମିଟୁ ସେ ଯିଏ ସମ୍ଭାଳିଛି ଘରଦ୍ୱାର ସବୁ ପୁରା ଇଏ ସେଇ ନାନୀ ମୋର ମିଟୁ ନାନୀ ଦେଖିବା ଟିକେ ସାଇଟ୍ ଇଏ ହେଲା ଆମ ବଡ଼ ନାନୀ ସବୁ ନା ଫ୍ୟାମିଲିର ସବୁଠୁ ବଡ଼ ଇଏ ଶ୍ରେଷ୍ଠ ଟେର ନାନୀ ଯାହା କୁହନ୍ତି ଆମର ବଡ ନାନୀ ଇଏ ହଉଛି ବଡ ନାନୀ ଆମର ଦେଖା ମୁହଁ ଦେଖାଅ ଟିକେ ହଁ ଭିଡିଓ ଫିଡ଼ିଓ ଦେଖ କେମିତି ଅଛ ତ ନାନୀ ନନା ନନା ତ ଶୋଇବାକୁ ଯାଇଛନ୍ ଯାଇଛନ୍ ଇଏ କାଇଁ ଲୁସି ଲୁସି ଆସିନି ବାବା ସିଏ ବି ଆସିନି ଆଉ ରକ୍ଷା ନାହିଁ ଜଲ୍ଦି ଖାଇଦିଅ ଲୋକ ହେଇଥିବ ସମସ୍ତଙ୍କୁ ଜଲ୍ଦି ଖାଇଦିଅ ଜଲ୍ଦି ଖାଇନିଅ କିଏ କହୁଲା ଗୋଟେ କିଏ କହୁଲା ଖାଇବନି କିଏ କହୁଲା ଗୋଟେ ଛୁଆ ସୀମା ସୀମା ହଁ ମୁଢି ଆମ ମୁଢି ଏଇଥିରେ ଖିଆ ହୁଏ ନେଇ ଛୁଆ ବସିଯେ ମନିକା କୁମୁଣ ବସିଯେ ପଢିଲା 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 ଏଇଟା ହେଲା ଜୁକ ଯାହା ଉପରେ ଲୁଣ ଅଲରେଡି ପଡି ସାରିଛି ଜୁକଟା ସୁଲୁବୁଲୁ ହଉଛି ତା ଭିତରେ ପଡିକି କିନ୍ତୁ ଇଏ ମୋ ପାଖରୁ ଟିକେ ରକ୍ତ ଏଠି ଖାଇଦେଇଯାଇଛି ତାପରେ ଲୁଣ ପଡୁଛି ଦେଶୀ ଚିକିତ୍ସା ଲୁଣ ପଡୁଛି ଭାରି ମଜା ଲାଗୁଛି କିନ୍ତୁ ଆମେ କିଛି କହିପାରୁନେ ତୋର ଆମେ ଏବେ ସରିଲା ସବୁ ପୂଜାପଳ ସରିଲା ଝୁକ ଗୋଟେ ମୋର ହଉଛି ଏଇ ଦେଖୁନ ଏଇ ରକ୍ତ ପିଇକି ଅବସ୍ଥା ନେଇ ଲୁଣ ପକେଇଦେଲା ବଡ ପକେଇଦେଲେ ତ ଆମର ସବୁ କାମ ସରିଲା ଏବେ ଆମେ ବ୍ୟାକ୍ ଟୁ ଆମ ଫେସ୍ ଦେଖି ଜାଣିପାରୁଛେ କିନ୍ତୁ ଦେଖାହଉଛି ଆମେ ସବୁ ପୁରା ଆସିଥିଲୁ ଗୋଟେ ବେଙ୍ଗଲ ଯିବା କଥା ଚାଲିଲେ ବେଙ୍ଗଲ ଏପଟେ ଟିକୁ ଏତେ ବୁଲିଲାନି ତା ସହ ବୁଲିଲେ ଟିକୁ ବେ ବେଙ୍ଗଲ ଯିବା ଯେ ପଚାର ଦାଦି ଫୋନ୍ ଉଠୁନା ଦାଦି ଫୋନ୍ ଉଠୁନା
ଏଟା କଣ ପୋଲଟା ବାଲିଆପାଳ ପୋଲ ଏଟା ହଉଛି ବାଲିଆପାଳ ବ୍ରିଜ ଏଟା ଆମ ବାଲିଆପାଳ ବ୍ରିଜ ବହୁତ ବଡ଼ ମହାନଦୀ ବ୍ରିଜ ଲାଗୁଛି ପୁରା ମାନେ ଯୋଉ ବ୍ରିଜଟା ବାଲିଆପାଳରୁ ଜଳେଶ୍ୱରକୁ କନେକ୍ଟ ହେଇଛି ଏଟା ହଉଛି ସେଇ ବ୍ରିଜଟା ତ ଏବେ ଆମେ ଆସି ଘରେ ଜଷ୍ଟ ପହଞ୍ଚି ଗଲୁ ତ ଆଜିର ପୂଜା ଆମର ଏଇଠି ସରିଲା ଆଜି ନବମୀ ପୂଜା ଏଇଠି ଆମର ଏଣ୍ଡ ଡାଡି ଆସି ଶୋଇଛନ୍ତି ରେଷ୍ଟ ଯୁକ୍ତି ପଳେଇଲେ ନା ପେଶୀ ତାଙ୍କର ପଳେଇଲେ ଚିହ୍ନ ନେଇଗଲା ଆସିକି ପେଶୀ ତାଙ୍କର ଆମେ ଏବେ ପହଞ୍ଚିଲୁ ରାତିରେ କଣ ହବ ରୁଟି ଫୁଟି କଣ ହବ ଦେଖିବା ଯିବା ଫ୍ରେସ ହୁଏ ତ ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି ଆଜି ଏଣ୍ଡ ମୁଁ ଟିକୁ ଦିଅ କରିବ ହଁ ଭଲ କୁହ ଦିଅ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ରହୁଛୁ ବାଏ ଗୁଡ୍ ନାଇଟ୍ କାଲି ମୁଁ କରିବି ତାପରେ